ଶିବାଜୀ ଗୋଟିଏ ସେକୁଲାର କ୍ୟାରେକ୍ଟରର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସବୁ ସମୟରେ ଦେଖିବେ, ଯେତେବେଳେ ତାଙ୍କୁ ମଧ୍ୟ ଏଇ ବ୍ରାହ୍ମଣମାନେ ତାଙ୍କର ସିଂହାସନ ଆରୋହଣ ବେଳେ ବିରୋଧ କରିଛନ୍ତି, ସିଏ ମଧ୍ୟ ସାଧାରଣ ଯେଉଁ ପ୍ରଜାମାନେ ଅଛନ୍ତି, ତାଙ୍କର କେମିତି କୌଣସି ପ୍ରକାର କ୍ଷତି ନ ହେବ, ସେ କଥାକୁ ମଧ୍ୟ ନଜର କରିଛନ୍ତି। ଆର୍ଏସ୍ଏସ୍ ଆଉ ବିଜେପି ଯେଉଁଭଳି ଭାବରେ କାଳ୍ପନିକ କଥା ଏବଂ ତାଙ୍କର ଫିଲୋସଫିଟା ହେଉଛି ଏଇ କାଳ୍ପନିକ ଘଟଣା ଗୁଡ଼ିକୁ ନେଇକି ସାଧାରଣ ଲୋକମାନଙ୍କୁ ଯିବା ଭିତରକୁ ଯିବା ଏବଂ ସାମ୍ପ୍ରଦାୟିକତା ଭିତ୍ତିରେ ଭାଗ ଭାଗ କରିବା ଏବଂ ବଡ଼ ଅଂଶ ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଇକି ସେ କାମଟି କରିବା। ତେଣୁ ଶିବାଜୀଙ୍କୁ ଆର୍ଏସ୍ଏସ୍ ବା ଶିବସେନା ଏମାନେ ଯେଉଁଭଳି ଭାବରେ ତାଙ୍କୁ ଚିତ୍ରଣ କରନ୍ତି, ପ୍ରକୃତରେ ଶିବାଜୀଙ୍କର ଚରିତ୍ର ସେମିତି ନଥିଲା। ତେଣୁ ପାନସାରେ ଏହାକୁ ଚିନ୍ତା କଲେ, ତାଙ୍କ ସମ୍ପର୍କରେ ଅସଲ ତଥ୍ୟକୁ ଲୋକମାନଙ୍କ ନିକଟକୁ ଆଣିବେ, ଯେଉଁଥିପାଇଁ ସେ ହତ୍ୟାର ଶିକାର ହେଲେ। ତ ଶିବାଜୀ କିଏ, ତାର ଗୋଟିଏ "ଶିବାଜୀ कौन होता", ମହାରାଷ୍ଟ୍ର ସେଟାକୁ ସେ ଲେଖିଥିଲେ ଏବଂ ଭାରତବର୍ଷର ବିଭିନ୍ନ ଭାଷାରେ ସେଗୁଡ଼ିକ ଅନୁଦିତ ହେଇଛି ଏବଂ ତାଙ୍କୁ ଯେଉଁ ହତ୍ୟା କରିବାରେ ଏଇଟା ଗୋଟେ ମୁଖ୍ୟ କାରଣ ମଧ୍ୟ। ତା ଛଡ଼ା ଶିବାଜୀ କିଏ, ମାନେ ଶିବାଜୀଙ୍କୁ ପରିଚୟ କରିବା ପାଇଁ ଲୋକମାନଙ୍କ ଭିତରେ ଏ ବହିଟି ବିଶେଷ କରିକି ପାନସାର ଲେଖିଛନ୍ତି। କାରଣ ମହାରାଷ୍ଟ୍ରରେ ଶିବାଜୀଙ୍କୁ ହିନ୍ଦୁତ୍ୱର ଗୋଟିଏ ଧ୍ୱଜାଧାରୀ ବା ହିନ୍ଦୁତ୍ୱ ପାଇଁ ହିଁ ସେ ଫାଇଟ୍ କରୁଥିଲେ, ଅନ୍ୟ ଯେକୌଣସି ଧର୍ମାବଲମ୍ବୀଙ୍କ ସେ ବିରୋଧୀ ଥିଲେ, ଏଇ ବାର୍ତ୍ତାଟାକୁ ସେ ସେ ମହାରାଷ୍ଟ୍ର ଯେଉଁ ରାଜନୈତିକ ଦଳମାନେ ଅଛନ୍ତି, ବିଶେଷ କରି ଶିବସେନା ହଉ, ବିଜେପି, ଆର୍ଏସ୍ଏସ୍, ଏମାନେ ସବୁବେଳେ ଲୋକମାନଙ୍କ ଭିତରେ ପ୍ରଚାର କରି ଆସୁଛି। ଏବଂ ଏଇଟା ଗୋଟେ ଆର୍ଏସ୍ଏସ୍ ମଧ୍ୟ ଗୋଟେ ଏଇଟାକୁ ଗୋଟେ ଆଦର୍ଶ ଭାବରେ, ଶିବାଜୀ ହିଁ ହିନ୍ଦୁତ୍ୱର ରକ୍ଷକ ଥିଲେ, ଏଇ ଆଭିମୁଖ୍ୟଟା ଆର୍ଏସ୍ଏସ୍ ମଧ୍ୟ ବାରମ୍ବାର ପ୍ରଚାର କରି ଆସିଛି ଏବଂ ତାଙ୍କ ପ୍ରଚାରର ମାଧ୍ୟମ ହେଇଛି। ସେ ଯେମିତି ଭାବରେ ଶିବାଜୀଙ୍କୁ ହଉ ବା ବିବେକାନନ୍ଦକୁ ହଉ, ଭୁଲ ଭାବରେ ସେମାନେ ଲୋକମାନଙ୍କ ଭିତରେ, ଲୋକମାନଙ୍କ ପାଖରେ ତାଙ୍କର ବାର୍ତ୍ତାଟାକୁ ପହଞ୍ଚେଇଛନ୍ତି। ଇଭିନ୍ if ଆମର ଭଗତ ସିଂଙ୍କୁ ମଧ୍ୟ ସେମାନେ ତାଙ୍କ ସପକ୍ଷରେ ନେବା ପାଇଁ ଚେଷ୍ଟା କରିଛନ୍ତି। ପାନସାରେ ତାକୁ ବହୁତ ତର୍ଜମା କରି, ରିସର୍ଚ୍ଚ କରି, ଗବେଷଣା କରିକି ଏଇ ଯେଉଁ ଶିବାଜୀ କିଏ, ତାର ଗୋଟିଏ "ଶିବାଜୀ कौन होता", ମହାରାଷ୍ଟ୍ର ସେଟାକୁ ସେ ଲେଖିଥିଲେ ଏବଂ ଭାରତବର୍ଷର ବିଭିନ୍ନ ଭାଷାରେ ସେଗୁଡ଼ିକ ଅନୁଦିତ ହେଇଛି ଏବଂ ତାଙ୍କୁ ଯେଉଁ ହତ୍ୟା କରିବାରେ ଏଇଟା ଗୋଟେ ମୁଖ୍ୟ କାରଣ ମଧ୍ୟ। ତା ଛଡ଼ା ପାନସାରେ ମହାରାଷ୍ଟ୍ର ଏବଂ ଭାରତବର୍ଷରେ କୁସଂସ୍କାର, ଅନ୍ଧବିଶ୍ୱାସ ବିରୁଦ୍ଧରେ ବୈଜ୍ଞାନିକ ମାନସିକତା ପୋଷଣ କରିବା ପାଇଁ ଏବଂ ସମାଜରେ ସାମ୍ୟବାଦର ପ୍ରଚାର ପ୍ରସାର ପାଇଁ ସେ ଛୋଟବେଳୁ ହିଁ ସଂଗ୍ରାମ କରି ଆସିଛନ୍ତି। ଯେଉଁଠି ସାହୁଜୀ ମହାରାଜ ଙ୍କ କୋହ୍ଲାପୁରରେ ସେ ହିଁ ତାର ଏଇସବୁ ଆନ୍ଦୋଳନ ଭିତରେ ରହିଛନ୍ତି ଏବଂ ବ୍ୟାପକ ଭାବରେ ପ୍ରଚାର କରିଛନ୍ତି। ତେଣୁ ଏଇ ଯେଉଁ ପ୍ରଚାର ପ୍ରସାର କରିବା ଫଳରେ ଏଇ ଏଇ ଯେଉଁ ଶିବାଜୀ କିଏ ପରି ପୁସ୍ତକକୁ ସେଇଟା ଅନ୍ୟମାନଙ୍କ, ଆମର ଯେଉଁ ଯେଉଁମାନେ ସାମ୍ପ୍ରଦାୟିକତାବାଦର ପ୍ରସାର ପ୍ରଚାର କରନ୍ତି, ସେମାନଙ୍କୁ ଏଇଟା ସହ୍ୟ ହେଲାନି। ତେଣୁ ସେମାନେ ହତ୍ୟା କରିବା ପାଇଁ ତାଙ୍କୁ ଯୋଜନା କରିଥିଲେ, ତାଙ୍କୁ ହତ୍ୟା କଲେ। ଓଡ଼ିଶାରେ ଏଇଟାକୁ ଯଦି ଆମେ ନ କରିବୁ, ଅନ୍ୟ କେହି କରିବା ପାଇଁ ମଧ୍ୟ ଚାହିଁବେ ନାହିଁ। କାରଣ ଏଇଟା ଗୋଟେ ଐତିହାସିକ ଭିତ୍ତିଭୂମି ଉପରେ ବହିଟା ହେଇଛି କେବଳ ଶିବାଜୀଙ୍କ ପାଇଁ। ତେଣୁ ଶିବାଜୀଙ୍କୁ ନେଇକି, ଶିବାଜୀଙ୍କୁ ଏବଂ ପାନସାରେଙ୍କର ଯେଉଁ ଆଭିମୁଖ୍ୟ, ତାକୁ ଓଡ଼ିଶାର ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏ ପ୍ରୟାସ ରହିଛି। ଦେଖନ୍ତୁ, ଶିବାଜୀକୁ ଆମକୁ ଯେମିତି ଭାବରେ ପଢ଼ା ଯାଇଥିଲା ସ୍କୁଲ ପାଠ୍ୟକ୍ରମରେ, ଆକ୍ଚୁଆଲ ଆମେ ଯେତେବେଳେ ପାନସାରେଙ୍କୁ ପଢ଼ୁଛୁ, ସେତେବେଳେ ଆମେ ଦେଖୁଛୁ ଯେ ଶିବାଜୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଶିବାଜୀ ଗୋଟିଏ ସେକୁଲାର କ୍ୟାରେକ୍ଟରର ପ୍ରତିନିଧିତ୍ୱ କରୁଛନ୍ତି ଏବଂ ସବୁ ସମୟରେ ଦେଖିବେ, ଯେତେବେଳେ ତାଙ୍କୁ ମଧ୍ୟ ଏଇ ବ୍ରାହ୍ମଣମାନେ ତାଙ୍କର ସିଂହାସନ ଆରୋହଣ ବେଳେ ବିରୋଧ କରିଛନ୍ତି, ସିଏ ମଧ୍ୟ ସାଧାରଣ ଯେଉଁ ପ୍ରଜାମାନେ ଅଛନ୍ତି, ତାଙ୍କର କେମିତି କୌଣସି ପ୍ରକାର କ୍ଷତି ନ ହେବ, ସେ କଥାକୁ ମଧ୍ୟ ନଜର କରିଛନ୍ତି। ଏବଂ ଯେଉଁଭଳି ଭାବରେ ରାଜାମାନଙ୍କର ଯାହା କ୍ୟାରେକ୍ଟର, ସେଇ କ୍ୟାରେକ୍ଟର ଶିବାଜୀଙ୍କ ପାଖରେ ଅନେକ ସମୟରେ ନାହିଁ ଏବଂ ସେଇଟା ଗୋଟେ ପ୍ରଜାମାନଙ୍କ ସପକ୍ଷରେ ମଧ୍ୟ ଅନେକ ସମୟରେ ତାଙ୍କର କ୍ୟାରେକ୍ଟର ଅଛି ବା ତାଙ୍କ କାର୍ଯ୍ୟପ୍ରଣାଳୀ ଅଛି। ସବୁବେଳେ ସେ ଆପଣଙ୍କର ବିଭିନ୍ନ ଧର୍ମ ଧର୍ମର ଯେଉଁମାନେ ବିଶ୍ୱାସ କରନ୍ତି, ତାଙ୍କୁ ମଧ୍ୟ ସାଥିରେ ନେଇଛନ୍ତି। ତାଙ୍କର ଗୁରୁତ୍ୱପୂର୍ଣ୍ଣ ପଦବୀ ପଦବୀ ମଧ୍ୟ ତାଙ୍କୁ ମଧ୍ୟ ଦେଇଛନ୍ତି। ତେଣୁ ଶିବାଜୀଙ୍କୁ ଆର୍ଏସ୍ଏସ୍ ବା ଶିବସେନା ଏମାନେ ଯେଉଁଭଳି ଭାବରେ ତାଙ୍କୁ ଚିତ୍ରଣ କରନ୍ତି, ପ୍ରକୃତରେ ଶିବାଜୀଙ୍କର ଚରିତ୍ର ସେମିତି ନଥିଲା। ତେଣୁ ପାନସାରେ ଏହାକୁ ଚିନ୍ତା କଲେ, ତାଙ୍କ ସମ୍ପର୍କରେ ଅସଲ ତଥ୍ୟକୁ ଲୋକମାନଙ୍କ ନିକଟକୁ ଆଣିବେ, ଯେଉଁଥିପାଇଁ ସେ ହତ୍ୟାର ଶିକାର ହେଲେ। ସମ୍ପୂର୍ଣ୍ଣ ଭାବରେ ଆର୍ଏସ୍ଏସ୍ ଆଉ ବିଜେପି ଯେଉଁଭଳି ଭାବରେ କାଳ୍ପନିକ କଥା ଏବଂ ତାଙ୍କର ଫିଲୋସଫିଟା ହେଉଛି ଏଇ କାଳ୍ପନିକ ଘଟଣା ଗୁଡ଼ିକୁ ନେଇକି ସାଧାରଣ ଲୋକମାନଙ୍କୁ ଯିବା ଭିତରକୁ ଯିବା ଏବଂ ସାମ୍ପ୍ରଦାୟିକତା ଭିତ୍ତିରେ ଭାଗ ଭାଗ କରିବା ଏବଂ ବଡ଼ ଅଂଶ ହିନ୍ଦୁତ୍ୱକୁ ଗୁରୁତ୍ୱ ଦେଇକି ସେ କାମଟି କରିବା। ତେଣୁ ସେଥିପାଇଁ ଆମକୁ ଆମର ଯେଉଁ ବୈଜ୍ଞାନିକ ମାନସିକତା ଅଛି, ସେଟାକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବା। ବୈଜ୍ଞାନିକ ମାନସିକତା ବା ବିଜ୍ଞାନ ହେଉଛି ଗୋଟେ ସତ୍ୟ ଉପରେ ଭିତ୍ତି କରିକି ବିଜ୍ଞାନଟି ଗଢ଼ି ଉଠିଛି ଏବଂ ଯଦି ଲୋକମାନେ ବୈଜ୍ଞାନିକ ମାନସିକତା ପୋଷଣ କରିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯେଉଁ ମାନେ ବାଲୁକା ସ୍ତୂପ ଉପରେ ଛିଡ଼ା ହେଇଛି ଯେଉଁ ଭିତ୍ତିଭୂମି, ସେ ଭିତ୍ତିଭୂମିଟା ଭାଙ୍ଗିଯିବ।